ସମସ୍ତେ ସ୍ପିଚଲେସ୍ ଆଣ୍ଡ ଏତେ ମଜା ଆସିଲା, ଅଲ୍ ସଡନ୍ ଏତେ ବଢ଼ିଆ ସରପ୍ରାଇଜ୍ ଥିଲା, ମୁଁ କ'ଣ କହିବି, କେମିତି ଆପଣଙ୍କର ଏଇଠି ଆବିର୍ଭାବ ହେଲା ମୁଁ ଜାଣିପାରିଲିନି। ମୁଁ ଲାଷ୍ଟ ଥରକୁ ଯେଉଁ ଆସିଥିଲି ମୁଁ ପ୍ରମିସ୍ କରିଥିଲି ଯେ ଝିଅ ଗେଟପ୍ରେ ଆସିବି ବୋଲି। ଆଜ୍ଞା, ତାପରେ ଫିଲ୍ମ ରିଲିଜ୍ ହେଇସାରିଛି, ଦର୍ଶକମାନଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ଆଉ ମୋ ଫିଲ୍ମକୁ ଏତେ ବଡ଼ ସକ୍ସେସ୍ ସେମାନେ କରେଇଲେ, ମୁଁ ଟାଣି ହେଇକି ପଳେଇ ଆସିଲି, ରହିପାରିଲିନି, ମୁଁ ଜବରଦସ୍ତି ବସିଛି ଏ ସାଇଡ଼୍ରେ। ଆଉ ସମସ୍ତେ ବହୁତ ହି ସୁନ୍ଦର ଲାଗୁଛନ୍ତି, ବହୁତ ଭଲ କରୁଛନ୍ତି। ଅଲ୍ ଦ ବେଷ୍ଟ ଟୁ ଅଲ୍ ଅଫ୍ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ନୋ ଡାଉଟ୍ସ ତରଙ୍ଗ ସିନେ ପ୍ରଡକ୍ସନ୍ ତୁମକୁ ଫିଲ୍ମ ଦେଇଛି, ଅଶୋକ ପତି ବହୁତ ଭଲ କାମ କରିଛନ୍ତି, ବଟ୍ ପ୍ରଥମ ଥର ପାଇଁ ଏ ଫିଲ୍ମର ସାରା କ୍ରେଡିଟ୍ ମୁଁ ତୁମକୁ ହିଁ ଦେବାକୁ ଚାହିଁବି, କାହିଁକି ନା ଏତେ ବଡ଼ ମାନେ ଦିଦିଟା ଗେଟପ୍ ଆଉ ଏଇ ଅବସ୍ଥାରେ ତୁମେ ପରଫର୍ମ କରିଛ, ଏତେ ବଢ଼ିଆ ପରଫର୍ମ କରିଛ। ଆଣ୍ଡ ରିୟା, ଆଇ ଏମ୍ ରିଏଲି ସରି, ନେକ୍ସଟ ଟାଇମ୍ ଓଡ଼ିଶାର ସାରା ହିରୋ ତୁମକୁ ଆଉ ଖୋଜିବେନି, ଏଥର ବାବୁସାନଙ୍କୁ ହିଁ ଖୋଜିବେ। ବହୁତ ସୁନ୍ଦର ଲାଗୁଛ, ଥ୍ୟାଙ୍କ ୟୁ। ୟାର ପୁରା କ୍ରେଡିଟ୍ ଯିବ ତରଙ୍ଗ ସିନେ ପ୍ରଡକ୍ସନ୍କୁ, ଅଶୋକ ଦାଙ୍କୁ, ଆଉ ଆମର ଏଣ୍ଟାୟାର ଟିମ୍କୁ ଯେଉଁମାନେ ଖଟିଛନ୍ତି ମୋ ପାଇଁ। ମୁଁ କେବଳ ଗୋଟେ ପପେଟ୍ ଥିଲି, ଆଉ ସେମାନେ ହିଁ ମୋତେ ନଚେଇଛନ୍ତି, ଆଉ ବହୁତ ଖୁସି ଏ ସିନେମାଟା ପାଇକି ମୁଁ, ଆଉ ଦର୍ଶକମାନଙ୍କ ଭଲ ପାଇକି ତ ଆହୁରି ବହୁତ ଖୁସି ମୁଁ। ଆମ ସହିତ ଖାଲି ସିଷ୍ଟର ଶ୍ରୀଦେବୀ ନାହାନ୍ତି, ତାଙ୍କ ସହିତ ମଧ୍ୟ ଅଛନ୍ତି ଓଡ଼ିଶାର ସବୁଠୁ ଷ୍ଟାଇଲିଶ ଡିରେକ୍ଟର ଅଶୋକ ପତି। ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରି। ମୁଁ ବହୁତ ବଡ଼ ଶ୍ରୀଦେବୀଙ୍କର ଫ୍ୟାନ୍ ଥିଲି, କେଉଁଠି ନା କେଉଁଠି ବାବୁ ଉପରେ ମୋର ଆଖିଟା ଥିଲା। ମୁଁ ଭାବିଲି ଏଇଠି ଶ୍ରୀଦେବୀକି ଆଣିଦେବା ଏବଂ ବଲିଉଡ଼ରେ ଗୋଟେ ଶ୍ରୀଦେବୀ ଜନ୍ମ ବି ହୁଅନ୍ତୁ, ଏବଂ ଚାଲୁ, ଏବଂ ଆର କାହାଣୀ ମଧ୍ୟ ସେ ଭାବରେ ଗତି କରୁଛି, ସମ୍ପୂର୍ଣ୍ଣ ନୂଆ। ହୁଏତ ସେଇଥିପାଇଁ ଲୋକ ଏତେ ପ୍ରଶଂସା କରୁଛନ୍ତି କିମ୍ବା ଭଲ ପାଉଛନ୍ତି ଫିଲ୍ମ କି। ତରଙ୍ଗ ସିନେ ପ୍ରଡକ୍ସନ୍ ଉପରେ, ମୋ ଉପରେ, ବାବୁ ଉପରେ, ପୁରା ଟିମ୍ ଉପରେ ସେଇ ଦାୟିତ୍ୱକୁ ଆମେ ତୁଲାଇବାକୁ ଚେଷ୍ଟା କରିଛୁ। ଏମିତି ଆଶୀର୍ବାଦ ଦର୍ଶକମାନଙ୍କର ଆମ ଉପରେ ଥାଉ, ଭଲ ପାଇବା ଥାଉ, ତାହେଲେ ଆମେ ଆହୁରି ଏମିତି ଦାୟିତ୍ୱ ଏଇ କାନ୍ଧରେ ନେଇପାରିବୁ, ବୋହିପାରିବୁ ଏବଂ ଭଲ ଭଲ ସିନେମା କରିବାକୁ ଚେଷ୍ଟା କରିବୁ। ମୁଁ ଏଇ ଫିଲ୍ମ ପରେ ସ୍ପେଶାଲି ମୁଁ ଋଣୀ ହୋଇଗଲି ଆପଣମାନଙ୍କ ପାଖରେ, ଏତେ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ମୁଁ ଜାଣିପାରୁନି କେମିତି ଫେରେଇବି ସେଇଟା, କିନ୍ତୁ ଏତିକି ଆପଣଙ୍କୁ ପ୍ରମିସ୍ କରୁଛୁ, ମୁଁ ଆପଣଙ୍କୁ ଆଉ ନିରାଶ କେବେ କରିବିନି, ଆହୁରି ବହୁତ ପରିଶ୍ରମ କରିବି। ବହୁତ ସୁନ୍ଦର, ଥ୍ୟାଙ୍କ ୟୁ ସୋ ମଚ୍ ଆଣ୍ଡ ଲଟ୍ ଅଫ୍ ଗୁଡ୍ ୱିସେସ୍, ଥ୍ୟାଙ୍କ ୟୁ ସୋ ମଚ୍।